ଏଠି ପୁରା ଗାଡ଼ି ଲାଇନ୍ ହେଇକି ଲମ୍ବିକି ଅଛି, ଆଗରେ ଗୋଟେ ଅଛି, ଇଏ ମୋତେ ଆଣିକି ଖୁଆଇଥିଲା ଥରେ ମାଲପୁଆ ସାଙ୍ଗରେ ଆଳୁଦମ୍। ଏଇଟା ମୋ ଜୀବନରେ ଏମିତିଆ କମ୍ବିନେସନ ଥାଏ, ମୁଁ କେବେ ଜାଣିନଥିଲି। ଇଏ ମୋତେ ଆଜି ଆଣିକି ଖୁଆଇଥିଲା, ଆଜି ସେଇଠିକି ଯାଉଛୁ ଖାଇବା ପାଇଁ। ପୁଣି ଅନ୍ଧାରିଆ ଆସିଗଲା, ସେଠି ଗଲେ ଦେଖା ହେବା। ଦୋକାନଟା ଏଇଠି ଫାସିନ କ'ଣ ଫ୍ୟାସନ ଫ୍ୟାସନ ପାଖରେ ଦୋକାନଟା ଅଛି, ମାର୍କେଟ ବିଲ୍ଡିଂ ପାଖରେ। ନା ନା ଖାଇଦେବ, ଆସିଲେ ମାନେ କାଇଁ ଖାଇବାନି, ହଉ ଖାଇଦେଇକି ବସିବା। ଗୋଟେ ଗୋଟେ ଖାଇଦେବା, ମୁଁ ଖାଇଦେଇ କିଛି ଦୁଇ ପରେ ଖାଇଥିଲି। ଯା ଭିଡ଼ ଭିଡ଼ ଅଛି, ଚାଲ ଚାଲ ଚାଲ। ବରା ଖାଲି ଅଛି, କାଇଁ ମାଲପୁଆ ତ ନାହିଁ? ନା ନା ମାଲପୁଆ ଥିବ ନା, ଗରମ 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 ମାଲପୁଆଟା ପଡ଼ୁଛି ଏବେ, ହେଲା ମାନେ ତେଲରେ ପକେଇଛନ୍ତି, ପକେଇଲା ପରେ ଛାଣିକି ଦେବେ ଖାଇବା ପାଇଁ କଣ। ସେ ଚିନି ଖାଇବନି? ନା ଚିନି ପିନି ସେ କଥା ନାହିଁ, ସେ ଖାଉଛୁ ଦେହରେ ଲାଗୁନି। ନା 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 ମୁଁ କିଛି ଖାଇବିନି, ଗୋଟେ ଖାଲି ଗୋଟେ ଭୋକ କରୁଛି ବୋଲି ଖାଇବା କଥା। ମୁଁ ୱାନରେ କାଇଁ ରଖୁଛ? ୱାନରେ ଭଲ କ୍ଲାରିଟି, ପଏଣ୍ଟ ଫାଇଭ ହେଲେ କମିଯାଉଛି। ସାଙ୍ଗମାନେ ସମୟ ହେଇଗଲା ରାତି 9:30। ବୁଲାବୁଲି ସରିଗଲା, ବୁଲାବୁଲି ସରିକି ଆସିକି ବସିଛୁ ଏଠି ଆମେ କଣ୍ଟ୍ରି କିଚେନ୍ ବାପୁଜୀ ନଗର।
कंट्री किचन रो रोल टा सदा भलो थाए आ हम अभी रेकमेंड करे ना ना सुबह भी बहुत पसंद करे पानी मु होय के बढ़िया टेस्टी बढ़िया टेस्टी तो संग माने समो हो जाई छी राती 10:30 11 टा पाखाबी केते कोन म घंटा देखिनी सेड खाइ देकी पेटे पळे आसली जते भाऊ छी बाहर खा बाहर खाद्य खाइबी नाही अवॉइड करबी खाद्य डेली मिल जाउ छी बाहर खाद्य मिल गेलो मना कर पानी लोभ संभळी पानी खाइ दउ छी तनकर कालठु भाबी छी बाहर को जिबिनी बाहर को दिन जिबी बाहर को दिन जिबी पुनी बाहर को न गले वीडियो बने होबनी वीडियो न बने होले वीडियो यूट्यूब रे डाली पके होबनी तनकर बाहर को जिबी बाहर खाइबा भी खाइबी किसी काम नहीं से बाहर जाइक बाहर खाइबानी खाइब पड़ो जेपर्यंत रुबी आसीना जेहेतु रुबी एटी रोना मु बाहर खाइबाटा कमे होनी टे बट अवॉइड करुच्छे बहुत कमी गला एनिवे तो सांग मैंने मुझे आसिक ये बसीचे एवं खुड़ू खुड़ू साउंड है भावुले भिडटा ये एंड करदेवि खुड़ू खुड़ू साउंड है बहुत खोजाखोजी पर कौटू खुट खुट साउंड आसे पाइली साउंडटा बाहर ये ड्रयर भितर कौट गोटे बाहर तो देखा या भितर अच्छी कौन मत लगुच मूषा अच्छी आज किसी ना मूषा पशिक अच्छी कई ये तो किसी ना कि साउंड या भितर कुट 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 आसला हाँ ये अच्छी ना निहाती से थी कारण ये मूषा लंडी पड़ी छोट छोट बाहर जा देंगे देंगे बाहर हाँ ये कौट अच्छी सी ଜଣେ ସବୁ ମୂଷା ଲଣ୍ଡି ପଡ଼ିଛି ଯେହେତୁ ୟା ଭିତରେ ସେ ପଶିଯାଉଛି ଏ ପୁରା ଭର୍ତ୍ତି କରିକି ମୂଷା ଲଣ୍ଡି ରଖିଛି ଏଠି ୟା ଭିତରେ ମୂଷା ଲଣ୍ଡି ଅଛି ଆଉ ମୂଷା ଖାଇ ଭିତରେ ଥୋଡ଼ି ୟାକୁ ସବୁ ପଶିକି ଅଛି କାଇଁ କୁଟକୁଟ ଶବ୍ଦ ହେଉଛି କିନ୍ତୁ ମୂଷା କାହିଁ ରୁବି ଯେଉଁ ବନେଇକି ରଖିଥିଲା ତାହାରି ଦେହରେ ମୂଷା ବାହାରିଲା ଏଇଟା ନୁହଁ ଅରିଜିନାଲ ମୂଷା ଅଛି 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 ଏ ଯେଉଁ ରୁବି ବନେଇଥିଲା ଗୋଟେ ଚାଉଳରେ ବନେଇଥିଲା ଏଗୁଡ଼ା ସେ ଯେଉଁ ବନେଇଛି ଯେମିତି ଏଗୁଡ଼ା ସବୁ ରଙ୍ଗ ଦେଇକି ବନେଇଛି ସେମିତି ଗୋଟେ ଚାଉଳରେ ସେ ବନେଇଥିଲା ଚାଉଳ ଖାଇବା ପାଇଁ ମୂଷା ପଶିଛି ତାରି ଭିତରେ ରହିଛି ଏଇଠି ଅଛି ନିଶ୍ଚିତ ଅଛି ସେ ଏଇଠୁ ବାପିଲୁ ବାପିଲିଟା ୟାକୁ ଧରିବା କେମିତି ୟାକୁ ଯଦି ନ ଧରିବି ଏ ପୁରା ସବୁଆଡ଼େ ପଶିଯିବ
ରାତି ଅଧରେ ମୂଷା ଅଭିଯାନ ପୂରଣ ହେଇଗଲା। ବା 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 ଏଇ ଓହୋ ଆ ଧରିଛି। ମୁଁ ଡରୁଥିଲି କାରଣ ଏଇ ଯେଉଁ ଲୁଗାପଟା ଯାହା ସବୁ ଅଛି ପଶିଗଲା ପୁରା କାଟିକି ନଷ୍ଟ କରିଦେବ ହେଲା। ବା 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 ଯା ଯେତିକି ଖାଉଥିଲୁ ଖାଉଥା ବାସ ୟାକୁ ଏବେ ମୁଡ଼ାମୁଡ଼ି କରିକି ବାହାରେ ଛାଡ଼ିଦେବା। ରାତି ଅଧରେ ଜୀବ ହତ୍ୟା କରିବାନି। ତ ସାଙ୍ଗମାନେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ମୂଷାମରା ଅଭିଯାନ ସହିତ ଭିଡ଼ିଓଟା ଏଣ୍ଡ ହେଲା। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜା ରୁହନ୍ତୁ। ସେସବେଳେ ମଣିଷ ମାନେ ଭିଡ଼ିଓ ଶେଷରେ ସଦାବେଳେ କହେ ମଣିଷ ଜୀବନ ଦୁର୍ଲଭ ଜନ୍ମ, ଯେତିକି ଦିନ ବଞ୍ଚୁଛନ୍ତି ଆରାମସେ ବଞ୍ଚନ୍ତୁ, ସାଙ୍ଗସାଥିଙ୍କ ସହିତ ବଞ୍ଚନ୍ତୁ। ଶୁଭରାତ୍ରୀ।